ପୁଣି ଥରେ ଏ ଶିକ୍ଷା ସଂଯୋଗ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲୁ ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗ ସମ୍ପର୍କରେ। ପଙ୍କ୍ତି ସଂଯୋଗ ସାଧାରଣତଃ ପ୍ରତିରୋଧ ଅଧିକ ହୁଏ, ଯାହାଫଳରେ ବିଦ୍ୟୁତ ପ୍ରବାହ କମିଯାଏ ଏବଂ ପଙ୍କ୍ତି ସଂଯୋଗକୁ ଆମେ ସାଧାରଣତଃ ଉତ୍ସବମାନଙ୍କରେ ଯେଉଁ ବିଦ୍ୟୁତ ଆଲୋକ ଦିଆଯାଇଥାଏ, ରଙ୍ଗୀନ ଆଲୋକ ବ୍ୟବହାର କରାଯାଏ, ସେଥିରେ ସଂଯୋଗ କରାଯାଇଥାଏ ବା ପଙ୍କ୍ତି ସଂଯୋଗକୁ ସେଥିରେ ବ୍ୟବହାର କରାଯାଏ। କିନ୍ତୁ ସମାନ୍ତର ସଂଯୋଗ ଆମ ଘରମାନଙ୍କରେ ଯେଉଁ ୱାରିଂ ହେଇଥାଏ, ହାଉସ୍ ୱାରିଂ ଯାହା କୁହନ୍ତି, ହାଉସ୍ ୱାରିଂରେ ସବୁ ସମାନ୍ତର ସଂଯୋଗ କରାଯାଇଥାଏ। ତାର କାରଣ ହେଉଛି, ଯେକୌଣସି ସ୍ଥାନରେ ଆମେ ସମାନ ଭୋଲ୍ଟେଜ୍ ବା ସମାନ ବିଦ୍ୟୁତ ସ୍ରୋତ ପାଇଥାଉ ଏବଂ କୌଣସି ସ୍ଥାନରେ ଯଦି ତ୍ରୁଟି ରହେ, ତେବେ ସମୁଦାୟ ଘରର ଅନ୍ଧାର ହୁଏ ନାହିଁ ବା ସମୁଦାୟ ଘରର ଆଲୋକ ବିଚ୍ଛିନ୍ନ ହୁଏ ନାହିଁ। କିନ୍ତୁ ପଙ୍କ୍ତି ସଂଯୋଗରେ ଗୋଟିଏ ସ୍ଥାନରେ କିଛି ତ୍ରୁଟି ରହିଲେ ସମୁଦାୟ ଅଂଶଟି ବିଦ୍ୟୁତ ବିଚ୍ଛିନ୍ନ ହେଇଯାଏ ବା ଅନ୍ଧାର ହେଇଯାଏ। ଆଜି ଆମେ ଏକ ନୂଆ ଟପିକକୁ ଆସିବା, ବିଦ୍ୟୁତ ସ୍ରୋତରେ ତାପନ କ୍ଷମତା। ଅର୍ଥାତ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାପ ମଧ୍ୟ ସୃଷ୍ଟି ହୁଏ। ସମସ୍ତେ ଜାଣି ତୁମେ ସମସ୍ତେ ଜାଣିଛ, ଆମେ ନବମ ଶ୍ରେଣୀରେ ପଢ଼ିଛୁ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ନିୟମ। ନବମ ଶ୍ରେଣୀରେ ପଢ଼ିଛୁ କାର୍ଯ୍ୟ, ଶକ୍ତି, କ୍ଷମତା। ସେଥିରେ ଆମେ ଜାଣିଛୁ, ବଳ ପ୍ରୟୋଗ ଫଳରେ ବସ୍ତୁର ବିସ୍ଥାପନ ହେଲେ କାର୍ଯ୍ୟ ହୁଏ ଏବଂ କାର୍ଯ୍ୟ ହେଲେ ଶକ୍ତି ସୃଷ୍ଟି ହୁଏ ଏବଂ କାର୍ଯ୍ୟ କରିବା ପାଇଁ କ୍ଷମତାର ଆବଶ୍ୟକତା ହୋଇଥାଏ। ତେଣୁ ଏଇ ଯେଉଁ ସଂଜ୍ଞାଟି, ବଳ ପ୍ରୟୋଗ ଫଳରେ ବସ୍ତୁର ବିସ୍ଥାପନ ହେଲେ କାର୍ଯ୍ୟ ହୁଏ, ଆମେ ଯଦି ବିଦ୍ୟୁତକୁ ଆସିବା, ବିଦ୍ୟୁତ ଚାପ୍ଟରକୁ ଆସିବା, ସେଥିରେ ଆମେ ଜାଣିବା ବା ଆମେ ଜାଣୁଛୁ ଯେ ବିଦ୍ୟୁତ ସ୍ରୋତ ପ୍ରବାହ ମାନେ ଇଲେକ୍ଟ୍ରନର ପ୍ରବାହ। ଇଲେକ୍ଟ୍ରନ ପ୍ରବାହିତ ହୁଏ କାହିଁକି? ବିଦ୍ୟୁତ ତାରର ବା ବିଦ୍ୟୁତ ପରିବାହୀର ଦୁଇ ମୁଣ୍ଡରେ ଯଦି ବିଦ୍ୟୁତ ବିଭବର ପାର୍ଥକ୍ୟ ରହେ, ତେବେ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ଇଲେକ୍ଟ୍ରନ ପ୍ରବାହିତ ହୁଏ। ତେଣୁ ଇଲେକ୍ଟ୍ରନ ପ୍ରବାହ ହେବା ପାଇଁ ଚାର୍ଜର, ସରି, ବିଦ୍ୟୁତ ବିଭବର ପାର୍ଥକ୍ୟର ଭୂମିକା ଅଛି। ତେଣୁ ବିଦ୍ୟୁତ ବିଭବର ପାର୍ଥକ୍ୟ ଯୋଗୁଁ ଯେଉଁ ଇଲେକ୍ଟ୍ରନ ପ୍ରବାହିତ ହୁଏ, ଇଲେକ୍ଟ୍ରନ ପ୍ରବାହିତ ହେଲେ କିଛି କାର୍ଯ୍ୟ ମଧ୍ୟ ସେଠି ହୁଏ। ଯେହେତୁ କାର୍ଯ୍ୟ ହୁଏ, ତେଣୁ କିଛି ଶକ୍ତି ମଧ୍ୟ ସୃଷ୍ଟି ହେଇଥାଏ। ସେ ଦୃଷ୍ଟିରୁ ଆମେ ଯଦି ଆସିବା, ବିଦ୍ୟୁତ ପ୍ରବାହ ସମୟରେ ଯେଉଁ କାର୍ଯ୍ୟ ହୁଏ, ତାର ପରିମାଣ ହେଉଛି ଡବ୍ଲୁ ସମାନ, କାର୍ଯ୍ୟ ସମାନ ଭି କ୍ୟୁ। ଯେହେତୁ କାର୍ଯ୍ୟରେ ଆମେ ପଢିଛୁ, କାର୍ଯ୍ୟ ହେଉଛି ବଳ ଏବଂ ବିସ୍ଥାପନ, ଏଫ୍ ଇଣ୍ଟୁ ଏସ୍। ଡବ୍ଲୁ ସମାନ ଏଫ୍ ଇଣ୍ଟୁ ଏସ୍, ବଳ ଇଣ୍ଟୁ ବିସ୍ଥାପନ। ସେମିତି ଏଇଠି ବଳ ଆଉ ଇଏ ହେଲା ବିସ୍ଥାପିତ ହେଉଛି ବା ସ୍ଥାନାନ୍ତରିତ ହେଉଛି। ତେଣୁ ଡବ୍ଲୁ ସମାନ ଭି କ୍ୟୁ। କାର୍ଯ୍ୟ ହେଲେ ଶକ୍ତି ସୃଷ୍ଟି ହୁଏ। ଶକ୍ତିଟା ହେଉଛି ପି ସମାନ, ପିଟାକୁ ଶକ୍ତି ଆମେ ପାୱାର ଧରିଲେ, କ୍ଷମତା ସମାନ କୋଉ ହାରରେ ହୁଏ ନା ଟି ସମୟରେ ମନେକର ଭି କ୍ୟୁ କାର୍ଯ୍ୟ ହେଉଛି, ଟି ସେକେଣ୍ଡରେ ଯଦି ଭି କ୍ୟୁ କାର୍ଯ୍ୟ ହେଉଥାଏ, ତେବେ ତାର କ୍ଷମତା ବା ଶକ୍ତି ହେବ କେତେ? V Q divide by T। V Q divide by T ମାନେ ହାରଟା ହେଉଛି କ୍ଷମତା। କାର୍ଯ୍ୟ କରିବାର ହାରକୁ କ୍ଷମତା କହନ୍ତି। ତେଣୁ ହାରଟାକୁ ନିର୍ଣ୍ଣୟ କଲେ ଆମେ ଭି କ୍ୟୁ ବାଇ ଟି ଏବଂ ସେଟାକୁ ଆମେ ପୁଣି ପ୍ରକାଶ କରିପାରିବା ଭି I, କାରଣ କ୍ୟୁ ବାଇ ଟି ସମାନ ହେଲା I. Q Bai ଟି ସମାନ ହେଲା I, ଏଟା ଆମେ ବିଦ୍ୟୁତରୁ ପଢି ସାରିଛୁ, ବା I ସମାନ କ୍ୟୁ ଟି। ତେଣୁ ପି ସମାନ ପାଇଲେ ଭି I, ଅର୍ଥାତ୍ କ୍ଷମତା ସମାନ ହେଲା ଭି I. ତେବେ ଯଦି କ୍ଷମତା ଭି I ହେଲା, ତେବେ ଟି ସମୟରେ କ୍ଷମତା କେତେ ହେବ? ଭି I T, ବା ଟି ସେକେଣ୍ଡରେ ହେବ ଭି I T. ଯେଉଁ କ୍ଷମତା ସୃଷ୍ଟି ହେଲା, ସେଥିରେ ତାପ ନିର୍ଗତ ହେଉଛି। ସେଇ ବଳରେ ତାପଟା ସୃଷ୍ଟି ହେଲା। ତେଣୁ ତାପ ହେଲା ଏଚ୍ ସମାନ ଭି I T. ଉତ୍ପନ୍ନ ହେଉଥିବା ତାପ ହେଉଛି V I T। V I T କୁ ଆମେ ପୁଣି ପ୍ରକାଶ କଲେ I square ଆର୍ ଟି। କାହିଁକି ନା ଭି ସମାନ I R. ପ୍ରତିରୋଧରୁ ଆମେ ବାହାର କରିଛୁ, ପ୍ରତିରୋଧ ନିୟମରୁ ଆର୍ ସମାନ ଭି ବାଇ I. ତେଣୁ ଭି ସମାନ I R. ଏଠି ଭି ର ମୂଲ୍ୟଟାକୁ ପ୍ରତିସ୍ଥାପନ କଲେ I R I T. ତେଣୁ ଏଚ୍ ସମାନ ହେଲା I square ଆର୍ ଟି। ଅର୍ଥାତ୍ କୌଣସି ପରିବାହରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେଥିରେ ଯେଉଁ ତାପ ସୃଷ୍ଟି ହୁଏ, ତାର ପରିମାଣ ହେଉଛି I square ଆର୍ ଟି। ଏଟାକୁ ଜୁଲଙ୍କର ତାପନ ନିୟମ କୁହାଯାଏ, କାରଣ ଏଟା ଜୁଲ ହିଁ ବାହାର କରିଥିଲେ। ତେଣୁ ଜୁଲଙ୍କର ତାପନ ନିୟମ କହନ୍ତି ଏବଂ ଏହାର ଏକକ ମଧ୍ୟ, ଏ ତାପ ଯେଉଁ ସୃଷ୍ଟି ହୁଏ ତାର ଏକକ ମଧ୍ୟ ଜୁଲ ଅଟେ। ଯେତେବେଳେ ବ୍ୟାଟେରୀ ସହ ଗୋଟେ ତାରକୁ ସଂଯୋଗ ଆମେ କରୁ, ଆମେ ସେଥିରେ କ'ଣ କରୁ ନା ଆଲୋକ ପାଉ। ବଲ୍ବ ଖଞ୍ଜିଲେ ଆଲୋକ ପାଉ। କିନ୍ତୁ ବର୍ତ୍ତମାନ ବ୍ୟାଟେରୀ ସହ କେବଳ ପ୍ରତିରୋଧ ହିଁ ଥିବ, ଆଉ କିଛି ନଥିବ। ତେବେ ସେଥିରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେଇ ବିଦ୍ୟୁତ ସ୍ରୋତର ପ୍ରବାହ କ'ଣ ହୁଏ ନା ପ୍ରତିରୋଧଟା ଉତ୍ତାପ ଉତ୍ପନ୍ନ କରେ, ଉତ୍ତପ୍ତ ହେଇଯାଏ। ବ୍ୟାଟେରୀ ସହ ପ୍ରତିରୋଧ ଥାଏ, ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହନ୍ତି। ଅର୍ଥାତ୍ ଯେତେବେଳେ ଆମେ କୌଣସି ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛୁ, ସେଥିରେ ବିଦ୍ୟୁତ ପରିପଥରେ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ସଂଯୋଗ କରୁଛୁ। ଯଦି ଇଲେକ୍ଟ୍ରିକ୍ ବଲ୍ବଟାକୁ ସଂଯୋଗ ନ କରିବା, ପରିପଥଟା ମୁଦିତ ହେବ, ସେଥିରେ ତାପ ଶକ୍ତି ସୃଷ୍ଟି ହେବ। ସେଇଟାକୁ ବିଦ୍ୟୁତର ତାପନ କ୍ଷମତା କୁହାଯାଏ ଏବଂ ସେଇ ତାପ କ୍ଷମତାକୁ ବ୍ୟବହାର କରି ଆମେ ହିଟର, ବିଭିନ୍ନ ପ୍ରକାର ଯେଉଁ ଉପକରଣ, ବୈଦ୍ୟୁତିକ ଉପକରଣ, ଉତ୍ତାପ ଯେଉଁଥିରୁ ଆମେ ପାଉଛୁ, ସେ ଉତ୍ତାପ ପାଉଥିବା ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣକୁ ବ୍ୟବହାର କରିଥାଉ। ସାଧାରଣ ଭାବରେ ଆମେ ସମସ୍ତେ ଜାଣିଛୁ, ଇଲେକ୍ଟ୍ରିକ୍ କରେଣ୍ଟରୁ ବା ବିଦ୍ୟୁତ ସ୍ରୋତରୁ ହିଟର ବ୍ୟବହାର କରାଯାଏ, ୱାଟର ହିଟର ବ୍ୟବହାର କରାଯାଏ, କେଟଲି ବ୍ୟବହାର କରାଯାଏ, ବିଦ୍ୟୁତ କେଟଲି। ଏସବୁ ଏଇ ନିୟମକୁ, ଏଇ ବିଦ୍ୟୁତର ତାପନ କ୍ଷମତାକୁ ବ୍ୟବହାର କରି ଏହାକୁ ତିଆରି କରାଯାଇଛି। ତେଣୁ ଆମେ ଯେଉଁ ପୂର୍ବ ପର୍ଯ୍ୟନ୍ତ ଜାଣିଥିଲୁ ଯେ ବିଦ୍ୟୁତ ସ୍ରୋତ ପ୍ରବାହରେ ଆଲୋକ ପାଉ, ଏଠୁ ଆମେ ଜାଣିଲୁ ବିଦ୍ୟୁତ ସ୍ରୋତ ପ୍ରବାହରେ ଆଲୋକ ପାଉଥିବା ସହିତ ତାପ ମଧ୍ୟ ସୃଷ୍ଟି ହୁଏ। ତାହାକୁ ବିଦ୍ୟୁତ ତାପନ କ୍ଷମତା କୁହାଯାଏ ଏବଂ ସେ ତାପର ପରିମାଣ ମଧ୍ୟ ଆମେ ଗଣନା କଲୁ ଯେ ଟି ସେକେଣ୍ଡରେ ଯଦି ବିଦ୍ୟୁତ ବିଭବର ପାର୍ଥକ୍ୟ ଭି ଏବଂ ଚାର୍ଜର ପରିମାଣ କ୍ୟୁ ହୁଏ, ତେବେ ଯେଉଁ ତାପ ସୃଷ୍ଟି ହୁଏ ସେ ତାପର ପରିମାଣ ହେଲା I square R T, I square R T joule। ତାର ଏକକ ହେଲା, ଏସ୍ଆଇ ଏକକ ହେଉଛି ଜୁଲ୍। ତେଣୁ ବିଦ୍ୟୁତ ପ୍ରବାହିତ ହେଲେ ତାପ ମଧ୍ୟ ସୃଷ୍ଟି ହୁଏ, ଯାହାର ପରିମାଣ ହେଲା I square ଆର୍ ଟି ଏବଂ ତାକୁ ବିଭିନ୍ନ କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ, ସେ କଥା ମଧ୍ୟ ଆଲୋଚନା କଲୁ। ହିଟର, କେଟଲି ଇତ୍ୟାଦି ଇତ୍ୟାଦିରେ ଆମେ ଏ ବିଦ୍ୟୁତ ତାପନ କ୍ଷମତାକୁ ବ୍ୟବହାର କରି ବିଭିନ୍ନ ଯାନ୍ତ୍ରିକ ଉପକରଣ ବ୍ୟବହାର କରୁଛୁ।